ମାଡ଼ି ଆସିଲା ରୁଷ ସେନା, ଧ୍ୱଂସମୁହା କିଭ୍ ଖାର୍କିଭ୍, ସାରା ବିଶ୍ୱ ଧ୍ରୁବୀକରଣ ମୁହା। କ'ଣ ପ୍ରଭାବ ପଡ଼ିବ ବିଶ୍ୱ ଅର୍ଥନୀତି ଉପରେ? ଏକତରଫା ବିଜେଡ଼ିର ଜୟଯାତ୍ରା, ରାଜନୈତିକ ଭୂସ୍ଖଳନର କ'ଣ ପ୍ରଭାବ ମୁଖ୍ୟ ବିରୋଧୀ ବିଜେପି ଓ କଂଗ୍ରେସ ଉପରେ? ଅଣ୍ଟା ସଳଖି ସାମ୍ନାକୁ ବଢ଼ିପାରିବେ ନା ବିଜେଡ଼ି ରହିବ ଅପରାଜେୟ? ନ୍ୟାୟ ପାଇଁ ଲୁହ ଢାଳୁଛି ପରିବାର, ଭୋଟ ମିଳିସାରିଛି ତେଣୁ ଫଇସଲା ହୋଇସାରିଛି, ଆଇନ ବି ଆମର ପୋଲିସ ବି, କେଉଁଠିକି ଯିବ ପରିବାର? ସୁନା ସୌଦାଗରଙ୍କ ଟିକସ ଫାଙ୍କି ମୁନାଫାଖୋର ପାଇକାରୀ ଓ ଖୁଚୁରା ବେପାରୀଙ୍କ ନୂଆ ମଧୁଚନ୍ଦ୍ରିକା। ଗୁରୁତ୍ୱପୂର୍ଣ୍ଣ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମର ଲଢ଼େଇ, କିଏ ହେବ କେଉଁ ଦଳର ମେୟର ପ୍ରାର୍ଥୀ, ଏସବୁ ଖବର ଦେଖନ୍ତୁ ମୋ ସହ ଆଜି ସନ୍ଧ୍ୟା 7ଟା ପ୍ରାଇମ୍ ଓଡ଼ିଶାରେ।